ମାନେ ମାନବିକତା ହରେଇଛି ସିଏ ଏକର, କାରଣ ଆମେ ମାତୃ ସେ ଶକ୍ତି ଆମ ପାଖରେ ପ୍ରକାଶ କରିହେଉନାହିଁ, ଯିଏକି ସେଇ ମାଆ ବି ଜଣେ ସେ କେଉଁ ପ୍ରକାର ହୃଦୟ ନେଇକି ତାକୁ ବି ସେ ମଣିଷ କରିବା ପାଇଁ ଆଗକୁ ସେ ଉଠେଇ ନେଇଛି। କିନ୍ତୁ ଏଇଟା କରିବାଟା ଯେଉଁ ମାଆ କଲା ବହୁତ ଘୋର ଅପରାଧ କରିଛି, ଯିଏକି ଜୀବନରେ ସେ କେବେ ମଣିଷ ଜୀବନ ଆଉ ପାଇବା ତା ପକ୍ଷେ ତ କଷ୍ଟ, ମାତୃ ହେବା ଶକ୍ତି ତା ପାଖରେ ହୁଏତ ଲିଭି ଯାଇପାରିଥାଏ। ସେ ମାଆ ସେ ପୁଣି ଛୁଆକୁ ଲାଳନ ପାଳନ କରିକି ମାଆ ଭଳିଆ ସେ ଆଗକୁ ଆହୁରି ବଢ଼ିବା ପାଇଁ କେତେ କ'ଣ ଆଶା ଆଖ୍ୟାଙ୍କ ନେଇକି ତାକୁ ନେଇଯାଇଛି। ବିକଳାଙ୍ଗ ହେଲେ ବି 10 ମାସ 10 ଦିନ ସେ ଗର୍ଭଧାରଣ କରିଛି, କେତେ କଷ୍ଟ କେତେ ଯନ୍ତ୍ରଣାରେ ସେ ଆଗେଇକି ଏତେ ବାଟ ଆଣିଥିଲା, ତା ଲାଷ୍ଟ ମୋମେଣ୍ଟରେ ଏଇଟା ଫୋପାଡ଼ିବାଟା କିନ୍ତୁ ଉଚିତ ନଥିଲା। କୁପ୍ରଭାବ ମାନେ ବହୁତ କୁପ୍ରଭାବ, ଏ ପାପର ସେ ମୁକ୍ତି ପାଇବା ମାଆ ପକ୍ଷେ ବହୁତ କଷ୍ଟ। ସେ ମାଆ ହଉ ତ କେଉଁଠି ଜଣେ ଝିଅ ବି ହଉ, ଏ ବାପ ତାକୁ ଯେ ସେ କେଉଁ ପ୍ରକାର ମୁକ୍ତି ପାଇବ ମୁଁ ତାକୁ ପ୍ରକାଶ କରିପାରୁନାହିଁ। ଆଜି ଆମକୁ ଇନଫର୍ମେସନ୍ ଆସିଲା କି ଆମର ଚାଇଲ୍ଡଲାଇନ୍ କଣ୍ଟାକ୍ଟ ସେଣ୍ଟରରୁ ଗୋଟେ କେହି ଜଣେ ପିଲାକୁ ଫୋପାଡ଼ି ଦେଇକି ଚାଲିଯାଇଛି, ଆମର ତଳନଗ ଯେଉଁ ଓଭର୍ ବ୍ରିଜ୍ ଅଛି ସେଇ ତଳେ ଜଣେ ଆମର ମୁବାରକପୁର ଏରିଆରେ ଜଣେ ପାଇକି ରଖିଛନ୍ତି। ଆମେ ସେଠି ପହଞ୍ଚିକି ପିଲାକୁ ରେସ୍କ୍ୟୁ କରିକି ମେଡ଼ିକାଲ ଆଣିଛୁ, ମେଡ଼ିକାଲରେ ପିଲାକୁ ଟ୍ରିଟମେଣ୍ଟ ପରେ ପ୍ରାଇମେରୀ ଟ୍ରିଟମେଣ୍ଟ କରିବୁ, ପରେ ଆମେ ସିଡୋଲଜି ପ୍ରଡକ୍ସନ୍ କରିବୁ। ପିଲାକୁ ଦେଖିକି ତ ଲାଗୁଛି ସେ ୱାନ୍ ଡେରେ ଅଛି ବୋଲି, କାହିଁକିନା ତା'ର କ୍ଲିପ୍ ଲାଗିଛି ୱାନ୍ ଡେ ବି, ସେ କୌଣସି ମେଡ଼ିକାଲରେ ଜନ୍ମ ହୋଇଛି ବୋଲି ମୁଁ ଭାବୁଛି, ୱାନ୍ ଡେ ବୋଲି ମୋତେ ଲାଗୁଛି। ନିହାତି ଭାବେ ଏହା ଏକ ଗ୍ରହଣୀୟ ନୁହଁ, ଅମାନୁଷିକ ଭାବେ କିଏ ଜଣେ ଫିଙ୍ଗି ଦେଇକି ଚାଲିଛି, ନିହାତି ଭାବେ ଏହା ଗ୍ରହଣୀୟ ନୁହେଁ, ଏହା ଗୋଟେ ନିନ୍ଦନୀୟ ପଦକ୍ଷେପ। ଛୋଟିଆ ଦୋକାନ ଗୋଟେ କରିଥିନି, ଆଉ ଛୁଆଟା ହେଉଛି ସେ ବଣ ଭିତରେ ହେଉଛି ପଡ଼ିଥିଲା, ମୁଁ ତାକୁ ଉଠେଇକି କିଣିକି ଆସିଛି। କେଉଁଠି ପଡ଼ିଥିଲା, କେଉଁ ଜାଗାରେ ପଡ଼ିଥିଲା? ସେ ବ୍ରିଜ୍ ହେଉଛି ପୁନା ରାସ୍ତା ଭିତରେ ବଣର। କେମିତି କ'ଣ ପଡ଼ିଥିଲା? ପଡ଼ିଥିଲା ହେଉଛି ଥଳିଆ ଭିତରେ ବୋଧେ ଟଙ୍ଗା ହୋଇଥିଲା, ହେଉଛି ସେ ଥଳିଆଟା ଚିରି ଯାଇକି ତଳେ ପଡ଼ିଯାଇଛି, ସେ କଣ୍ଟା ଭିତରେ ଛୁଆ ପଡ଼ିଛି। ଆଉ ମୁଁ ଆବାଜ ପାଇକି ହେଉଛି ଯାଇକି ତାକୁ ଉଠେଇକି ଘିନି ଆସିଛି, ମୋ ବୋଉକୁ ଆଣିକି ଦେଇଛି, ମୋ ବୋଉ ତାକୁ କ୍ଷୀର ଦେଉଛି।